ଓଡ଼ିଆ କଥା ସାହିତ୍ୟରେ ଯୁବ ଲେଖକ ସୁଧୀର କୁମାର ଧଙ୍ଗଡ଼ା ମାଝୀ ଏକ ସଶ୍ରଦ୍ଧ ଉଚ୍ଚାରଣ। ସାହିତ୍ୟର ବିଭିନ୍ନ ବିଭାଗ, ଗଳ୍ପ, କବିତା, ପ୍ରବନ୍ଧ, ସମ୍ପାଦନା ତଥା ଅନୁବାଦ କ୍ଷେତ୍ରରେ ତାଙ୍କ ସାହିତ୍ୟିକ ଅନୁଭବ ସ୍ପଷ୍ଟ ବୁଝିହୁଏ। ଏହାଛଡ଼ା ସେ ଜଣେ ସ୍ତମ୍ଭକାର ମଧ୍ୟ। କାହାଣୀରେ କରୋନା, ଏଥିରେ ଆସନ୍ତୁ ତାଙ୍କର ଅଣୁଗଳ୍ପ ଶୁଣିବା। ଆଶା ମଣିଷକୁ ଜୀଇବାର ଖୋରାକ ଯୋଗାଏ, କିନ୍ତୁ ଏମିତି ବି ଆଶା ହୋଇପାରେ ନିଜ ସନ୍ତାନଙ୍କ ଭବିଷ୍ୟତ ପାଇଁ ନିଜକୁ ଉତ୍ସର୍ଗ କରିଦେବାର ବାପପଣ ସାଜିପାରେ ଆଶା। ଏଭଳି କିଛି କହିବାର ପ୍ରୟାସ ମିନିଗଳ୍ପ ଆଶା। ନିଜ ଗଳ୍ପକୁ ପଢ଼ି ଶୁଣାଉଛନ୍ତି ଗାଳ୍ପିକ ସୁଧୀର କୁମାର ଧଙ୍ଗଡ଼ା ମାଝୀ। ସରପଞ୍ଚ ବାବୁଙ୍କ ପୁଅ ଘରକୁ ଫେରିଛି। କୋଉ ଦୂର ସହରକୁ ପାଠ ପଢ଼ିବା ପାଇଁ ଯାଇଥିଲା। ଏ କରୋନା ବେମାର ବାହାରିବା ପରେ ଘରକୁ ଫେରିବାକୁ କେତେ କାନ୍ଦିଛି ବିଚରା। ତା କାନ୍ଦ ଦେଖି ଘର ସାରା ଲୋକ କାନ୍ଦିଛନ୍ତି। ଦୂର ସହରମାନଙ୍କରେ କାଳେ ଏ ବେମାର ବେଶୀ ହେଉଛି, ପଟପଟ ମରିଯାଉଛନ୍ତି ଲୋକ। ଏକଥା ରେଡ଼ିଓରେ ବି ଶୁଣିଛି ସମ୍ବାରୁ ବୁଢ଼ା। ରେଡ଼ିଓଟି ସେ ପାଇଥିଲା ଯୌତୁକରେ, ଆଣିଥିଲା ତା ସ୍ତ୍ରୀ ଦୁଲଣୀ। ସେତେବେଳେ ତାଙ୍କ ଗାଁରେ ମାତ୍ର 3-4ଟା ରେଡ଼ିଓ ଥିଲା। ଯେତେବେଳେ ରେଡ଼ିଓଟା ବାଜିଲା, ଗାଁର ଅଧା ଲୋକ ତା ଦୁଆରେ ରୁଣ୍ଡ ହୋଇଥିଲେ। ରେଡ଼ିଓ କହୁଥିଲା ଆକାଶବାଣୀ ଆକାଶବାଣୀ। ଆକାଶବାଣୀକୁ ବେଶ ଭଲ ପାଉଥିଲା ଦୁଲଣୀ। ସେଇଥିପାଇଁ ବୋଧେ ସେ ଆକାଶକୁ ଯାଇ ତାରା ହୋଇଗଲା। ତା ସନ୍ତକ ବୋଲି ଯେତେ ଥର ଖରାପ ହେଲେ ବି ରେଡ଼ିଓକୁ ସଜେଇ ସଜେଇ ଶୁଣୁଛି ସମ୍ବାରୁ। ଏ ବେମାର ଯୋଗୁଁ ତ ଫେରି ଆସୁଛନ୍ତି ଦେଶଗଲା ଲୋକମାନେ। କିଏ ଚାଲି ଚାଲି ତ କିଏ ମାଲ ବୋଝେଇ ଟ୍ରକ୍ ଉପରେ। କାହାକୁ ସରକାର ଆଣୁଛି ତ କିଏ ନିଜ ଖର୍ଚ୍ଚରେ ଆସୁଛି। ସେମାନେ ବେମାର ଆଣିକି ଆସୁଛନ୍ତି ବୋଲି ସିଧା ଘରକୁ ଆସିବାକୁ ମନା କରିଛି ସରକାର। ସରପଞ୍ଚ ବାବୁ ବି ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା କରିଛନ୍ତି ସ୍କୁଲ ଘରେ। ସରପଞ୍ଚ ବାବୁଙ୍କ ପୁଅ ଆସିଲେ ବି ସେଠି ରହିବ ବୋଲି ଟୁପୁର ଟାପୁର ହେଉଥିଲେ ଗାଁ ଲୋକ। ହେଲେ ସେ ସିଧା ଆସିଲା ଘରକୁ। ବାବୁ କହିଲେ, ଆମର ତ ସୁବିଧା ଅଛି, ଅଲଗା ଘର ଅଛି, ପୁଅ ସେଠି କାହିଁ ରହିବ? ସେଇ ଦାଣ୍ଡ ଘରେ ରହୁଛି ବାବୁଙ୍କ ପୁଅ। ବିଚରା ପାଖକୁ କେହି ବି ଯାଉନାହାନ୍ତି। ଜନ୍ମ କଲା ମା ବି ନୁହେଁ। ହେଲେ ସମ୍ବାରୁ ବୁଢ଼ା ତାର ସବୁ ଯତ୍ନ ନେଉଛି। ଯେତେ ହେଲେ ବି ପୁରୁଣା ହଳିଆ। ବାସନ ମଜାଠୁ କପଡ଼ା ସଫା ଯାଏଁ ସବୁ କାମ କରୁଛି ସମ୍ବାରୁ। ବେଳେବେଳେ ଗୋଡ଼ ହାତ ବି ଘଷି ଦେଉଛି। କେତେବେଳେ ବାବୁଙ୍କ କ'ଣ ଦରକାର ହେବ ବୋଲି ସେଇ ଘର ବାରଣ୍ଡାରେ ହିଁ ଶୋଉଛି। ଏ ବେମାର ବୁଢ଼ା ଲୋକଙ୍କୁ ଜଲ୍ଦି ହେଉଛି। ମରିଗଲେ ପୁଣି ସରକାର ଦେବ ଲକ୍ଷ ଲକ୍ଷ ଟଙ୍କା। ଏସବୁ ଶୁଣିଛି ବୋଲି ସିନା ସମ୍ବାରୁ ବୁଢ଼ା ଏ କାମ କରୁଛି। ବେକାର ପୁଅ ଓ ବଢ଼ିଲା ଝିଅ ପାଇଁ ଧନ୍ୟବାଦ ଶ୍ରୀ ସୁଧୀର କୁମାର ଧଙ୍ଗଡ଼ା ମାଝୀ। ଏବେ ଆମେ ଯିବା ସୁଦୂର ମୁମ୍ବାଇ ନଗରରେ ଅବସ୍ଥାନ କରୁଥିବା ଗାଳ୍ପିକ ଡକ୍ଟର ତପନ ପଣ୍ଡାଙ୍କ ନିକଟକୁ। ଡକ୍ଟର ତପନ ପଣ୍ଡା ମୁମ୍ବାଇରୁ ଆମ ସହ ଅଛନ୍ତି। ସେ ଉଭୟ ଇଂରାଜୀ ଓ ଓଡ଼ିଆରେ ସାରସ୍ୱତ ସାଧନା କରନ୍ତି। କବି, ଗାଳ୍ପିକ ଓ ଜଣେ ସ୍ତମ୍ଭକାର ଭାବେ ସେ ସୁପରିଚିତ। ଓଡ଼ିଆ ସାହିତ୍ୟକୁ ବ୍ୟାପକ କରିବାର ଇଚ୍ଛା ନେଇ ସେ ଅନେକ ଓଡ଼ିଆ ରଚନାର ଇଂରାଜୀ ଅନୁବାଦ ମଧ୍ୟ କରିଛନ୍ତି। ପରିସ୍ଥିତିର ବୋଝରେ ଚାପି ହୋଇଯାଉଥିଲେ ମଧ୍ୟ ସେହି ପାଦଗୁଡ଼ିକୁ କେଉଁ ଏକ ଆକର୍ଷଣ ଯେ ଘୋଷାଇ ନେଉଥାଏ ନିଜ ମା ମାଟି ଆଡ଼କୁ ବୁଝିବା ହୁଏତ ଅସମ୍ଭବ। ତଥାପି ଏ ଯାତ୍ରା ସରିବାର ନୁହେଁ। କାଳେ ଏକ ନୂଆ ପରିବର୍ତ୍ତନର ବାର୍ତ୍ତାବହ ଏହି ବିଷମ ପରିସ୍ଥିତି। ଏ ମର୍ମରେ ମିନିଗଳ୍ପ ଗନ୍ଧ ସ୍ୱରଚିତ ଗଳ୍ପକୁ ପଢ଼ି ଶୁଣାଉଛନ୍ତି ଗାଳ୍ପିକ ଡକ୍ଟର ତପନ ପଣ୍ଡା। ସଞ୍ଜ ଗଡ଼ିଗଲେ ଫକୀର ଟିକେ ପିଆପିଇ କରେ। ରେବତୀ ତାକୁ ରୋକେନି। ଦିହ କଷ୍ଟ କାମ, ନିଶା କଷ୍ଟ ଛଡ଼ାଏ ବୋଲି ବାପାଠୁ ଶୁଣିଛି। ସଂସାର ଏମିତି ଚାଲେ, ପୋକମାଛିର ସଂସାର। ସମୟ ଗଡ଼ି ଚାଲେ ଗୋଟେ ସାଇକେଲ ଚେନ୍ ପରି, ଦୁହିଁଙ୍କ ଦେହ ମନକୁ ଭିଡ଼ି ଧରିଥାଏ। ସେଦିନ ସଞ୍ଜରେ ବି ପିଇକି ଆସିଥିଲା ଫକୀର। ପଡ଼ିଶା ଘର ଟିଭିରୁ ଶୁଣିଲା ତାଲା ବନ୍ଦ। ରାତାରାତି ମାଲିକ ଖବର ଦେଲା କାମ ବନ୍ଦ। ଫକୀର ମୁଣ୍ଡ ଘୂରେଇଗଲା। କରିବ କ'ଣ ସେ? ପାଖରେ ସମ୍ବଳ ବୋଲି କେଇ ହଳ ଲୁଗା, ସାଇକେଲଟେ ଆଉ 200 ଟଙ୍କା। କେମିତି କଟିବ ଏ ତାଲାବନ୍ଦ ସମୟ? ଭୋକର ଭୟ ଭାରି ଭୟଙ୍କର। ବାବନା ଭୂତ ପରି ଜାବୁଡ଼ି ଧରିଲେ ସବୁ ରକ୍ତ ଶୋଷି ନିଏ। ବସ୍ତିର ସନା ଭାଇ କହିଲା, ଗାଁକୁ ଫେରିଯିବା। ସମସ୍ତେ ମିଳିମିଶି ଗଲେ ବାଟ କଷ୍ଟ ଜଣାପଡ଼ିବନି। ଦୁଃଖ ସୁଖର ସାଥୀ ତ ସନା ଭାଇ। ତାରି କଥାରେ ପଡ଼ି ଦିଲ୍ଲୀ ଆସିଥିଲା ସେ। ସ୍ଥିର କଲା ଗାଁକୁ ଫେରିଯିବ। ଏତେ ଲମ୍ବା ବାଟ ବୋଲି ଡରିଲା ରେବତୀ। ହେଲେ ଫକୀର ଉପରେ ତାର ଭରସା। ଭିଟାମାଟିର ବାସ୍ନାରେ କେମିତି ଛୋଟ ଲାଗିଲା ଦିଲ୍ଲୀରୁ କୋରାପୁଟର ରାସ୍ତା। 2 ଦିନ ହେଲା ଘରମୁହାଁ ସେମାନେ ଆଉ ତାଙ୍କ ପରି ଅନେକ ଚେର ଉପୁଡ଼ା ମଣିଷ। ଏତେ କଥା ଭାବୁ ଭାବୁ ସାଇକେଲର ଚେନ୍ ଖସିଗଲା।
ରେବତୀ ତଳକୁ ଓହ୍ଲାଇଲା ଛୁଆକୁ ଧରି। କଳା ପିଚୁ ରାସ୍ତା ଲମ୍ବି ଯାଇଛି ଅସରନ୍ତି ଅନ୍ଧାର ଯାଏଁ। ଆହୁରି କେତେ ମାଇଲ ଦୂରରେ ତାଙ୍କ ଗାଁ ଦାଣ୍ଡ, ଡଙ୍ଗର, ବିଲ, ନଦୀନାଳ। ରାଜରାସ୍ତା ତଳକୁ ଗୋଟେ ବ୍ରିଜ। ସୁନସାନ ବ୍ରିଜ ତଳେ ତରଳ ଅନ୍ଧାର। ଫକୀର କହିଲା, ଆଜି ଏଇଠି ରହିଯିବା। ଟିକେ ଚୁଡ଼ା ଚିନି ବାହାର କର। ସକାଳ ପହରୁ କିଛି ଖାଇନେ। ତା ସାଙ୍ଗକୁ ଏ ମୁଣ୍ଡ ଫଟା ଖରା। ରେବତୀ ହସିଲା। ହସିଲେ ଭାରି ସୁନ୍ଦର ଦିଶେ ସେ। ଅନ୍ଧାରରେ ଚକଚକ ଦେଖାଗଲା ତା ଧଳାଦାନ୍ତ ଦାଢ଼ି। ଅଧରାତିରେ ଫକୀର କହିଲା, ଭାରି କଷ୍ଟ ଲୋ ରେବତୀ, ଭୀଷଣ ଦେହବତା, ଛାତିଟା କ'ଣ ହେଉଛି? ରେବତୀର ଆଖି ଲୁହ ଟଳମଳ। କାନିରେ ଲୁହ ପୋଛିଲା ସେ। ବିକଳରେ ଆଉଁସି ପକେଇଲା ଫକୀରର ଛାତି। ଅଧା ପେଟରେ ରାତି ଓ ଅନ୍ଧାର ଦୁହେଁ ଆହୁରି ଲମ୍ବା ହୋଇଯାଆନ୍ତି। ଦିନ 10ଟାରେ ପୋଲିସ ଗାଡ଼ି ଅଟକିଲା ବ୍ରିଜ ତଳେ। ଗୋଟେ କୁନି ଛୁଆର କାନ୍ଦରେ ସତେକି ପ୍ରଳୟ ହୋଇଯିବ ଏଇ ପୃଥିବୀରେ। ରାଜରାସ୍ତାରେ ଲାଗିଛି ଅସହାୟତାର ମହାଯାତ୍ରା। ଆଖିରେ ସ୍ୱପ୍ନ ନେଇ ସହରକୁ ଆସିଥିବା ମଣିଷପଲ ମୁଣ୍ଡରେ ଅସମ୍ଭବ ବୋଝ। ସମ୍ବଳହୀନ ଜୀବନରେ ଅସରନ୍ତି ରାସ୍ତାକୁ ମାପିବାର ଇଏ କି ଅଦ୍ୟମ ସାହସ? ବ୍ରିଜ ତଳେ ସେଇ ନାମହୀନ ଲୋକଙ୍କ ଭିଡ଼। ଭିଡ଼ରେ ଉଛୁଳୁଥାଏ ଲୁହର ନଦୀ। ନଦୀରେ କୁହୁଳୁଥାଏ ହତାଶାର ଅଙ୍ଗାର। ଅଙ୍ଗାରରେ ଜଳୁଥାଏ ଫକୀର ରେବତୀଙ୍କ ଅସ୍ତମିତ ସ୍ୱପ୍ନ। କୁନୁ ଝିଅଟିର କାନ୍ଦରେ ପ୍ରଳୟର ଆଭାସ ଦେଉଥାଏ ମୁକ ସମୟ। କତରା ଲୁଗା ତଳେ ଶୋଇ ରହିଥାନ୍ତି ଫକୀର ଓ ରେବତୀ। ଫକୀରର ଫଟା ପାଦ ଚାପି ହୋଇ ରହିଥାଏ ରେବତୀର ଦୁଇ ସ୍ତନ ମଝିରେ। ମଝି ରାତିରେ ସେତିକି ହିଁ ଉତ୍ତାପ ଦେଇପାରିଥିଲା ରେବତୀ। ତାଲାବନ୍ଦର କଂସ କାରାଗାରରେ ଏବେ ଏବେ ଜନ୍ମ ନେଉଛି ନୂଆ ଗୋଟେ ପରିବର୍ତ୍ତନର ଗନ୍ଧ। ଧନ୍ୟବାଦ ଡକ୍ଟର ତପନ ପଣ୍ଡା। ବର୍ତ୍ତମାନ ଆମ ଫୋନ୍ କଲ୍ ପାଇଁ ରାୟଗଡ଼ାଠାରେ ଆମକୁ ଅପେକ୍ଷା କରି ରହିଛନ୍ତି ଗାଳ୍ପିକ ଦ୍ୱିତି ଚନ୍ଦ୍ର ସାହୁ। ଗାଳ୍ପିକ ଦ୍ୱିତି ଚନ୍ଦ୍ର ସାହୁ ରାୟଗଡ଼ ଜିଲ୍ଲାରେ ଶିକ୍ଷକତା କରନ୍ତି। ଜଣେ ବ୍ୟସ୍ତ ସ୍ତମ୍ଭକାର। କବିତା, ଗପ, ଉପନ୍ୟାସ, ଶିଶୁ ସାହିତ୍ୟ ତଥା ଜୀବନୀ ରଚନାରେ ସେ ସିଦ୍ଧହସ୍ତ। ଅନେକ ପୁସ୍ତକରେ ସେ ସମାଜର ସଂଘାତ, ସଂଘର୍ଷ, ଦୁଃଖ ତଥା ଜନଜୀବନର ଚିତ୍ରକୁ ସୁନ୍ଦର ଓ ସଫଳ ଭାବେ ନିଜ ଲେଖା ମାଧ୍ୟମରେ ସବୁବେଳେ ଉପସ୍ଥାପନ କରିଆସିଛନ୍ତି। ଆଜି ଶୁଣିବା ତାଙ୍କର ଅଣୁଗଳ୍ପ ମାଲିକ ହେବାର ବାଟ। ସମୟର ଚାପରେ ହଜିଯାଉଥିବା ମଣିଷ ନିଜକୁ ପୁଣି ନୂଆ ଭାବରେ ମଧ୍ୟ ଆବିଷ୍କାର କରିପାରେ। ଏଇ ମୁହୂର୍ତ୍ତରେ ସବୁକିଛି ସରିଯାଇଛି ବୋଲି ଭାବୁ ଭାବୁ ସୁଯୋଗର ନୂଆ ରାସ୍ତାଟିଏ ମେଲି ହୋଇଯାଇପାରେ। ଏହି ମର୍ମରେ ମିନି ଗଳ୍ପ ମାଲିକ ହେବାର ବାଟ ନିଜ ରଚନାକୁ ପଢ଼ି ଶୁଣାଉଛନ୍ତି ଗାଳ୍ପିକ ଦ୍ୱିତି ଚନ୍ଦ୍ର ସାହୁ। ସକାଳୁ ଉଠିଲା ରବି। ହାତରେ କିଛି କାମ ନାହିଁ। ଖାଇ ପିଇ ଯାହା ଶୋଇବା କଥା ସ୍କୁଲ ଘରେ। ସୁରତରେ ଥିଲେ ସୂତାକଳରେ ମେସିନ ସହ ମେସିନ ହୋଇ ଖଟୁଥାନ୍ତା। ଏଠି ସଙ୍ଗରୋଧ କେନ୍ଦ୍ରକୁ ଆସିବା ଦିନଠୁ ଅଳସୁଆ ହେବାକୁ ପଡ଼ୁଛି। କରୋନା ଜନିତ ଲକଡାଉନ ଠାରୁ ଏମିତି ତାର ଜୀବନଶୈଳୀ ବଦଳି ଯାଇଛି। ସାମ୍ନାରେ କେଶବ ସ୍କୁଲ କାନ୍ଥରେ ଚିତ୍ର କରୁଛି ସକାଳୁ ସକାଳୁ। ଗତକାଲି ହେଡ୍ ଆଜ୍ଞାକୁ ରଙ୍ଗ ମାଗିଥିଲା କାନ୍ଥରେ ଚିତ୍ର କରିବାକୁ। ବସିବା ଜାଗାରୁ ଉଠିଲା ରବି। ଝଟ ନିତ୍ୟକ୍ରମ ସାରିଲା। ଗଲା କେଶବ ପାଖକୁ। ନିରେଖି ଦେଖିଲା ତା କାମକୁ। ଢେର ସମୟ ଦେଖିଲା ପରେ ଅସମ୍ଭାଳ ହେଇଗଲା ନିଜ ଭିତରେ। ଅଲଗା କାନ୍ଥରେ ଚିତ୍ର କରିବାକୁ ସେ ଅନୁମତି ମାଗିଲା। ଅନୁମତି ପାଇ ଆଉ ଏକ କାନ୍ଥରେ ପେନସିଲରେ ଗାରେଇଲା ଚିତ୍ର। କାନ୍ଥକୁ ଭାବିଦେଲା ପିଲାଦିନର ଡ୍ରଇଂ ସିଟ୍। ନୀରବରେ ନିମଗ୍ନ ହୋଇ କରିଚାଲିଲା ଚିତ୍ର। ପିଲାଦିନେ ଯେମିତି ଅବିକଳ ଫୁଟାଉଥିଲା ଖାତାରେ। କେଶବ ନିଜ କାମ ଛାଡ଼ି ଆସି ଦେଖିଲା ରବି ଆଙ୍କିଛି ନିଜ ଗାଁର ପେନସିଲ ସ୍କେଚ। ଅଥଚ ସେଥିରେ ରଙ୍ଗ ମାରିବାରେ ନିଜର ଅସମର୍ଥତାକୁ ପ୍ରକଟ କଲା ରବି। ତୁରନ୍ତ ଖାଲି ଜାଗାରେ କଲର ଲିପିବାର କୌଶଳ ଶିଖେଇଦେଲା କେଶବ। ତାର ଅଭୟବାଣୀ ପାଇ ରବି ଏଥର ରଙ୍ଗ ଭରିଲା ଖାଲି ଜାଗାରେ। କେଶବ ତାକୁ ଶେଷ ସ୍ପର୍ଶ ଦେଲା ପଛରେ। କାନ୍ଥ ଭିତରେ ଦିଶିଲା ନିଜ ଜନ୍ମ ମାଟିର ସୁନ୍ଦର ଚିତ୍ର। ସେଠି ଥିବା ବାକି ଲୋକ ତାର ଚିତ୍ରକୁ ପ୍ରଶଂସା କରିବାକୁ ଲାଗିଲେ। ରବି ଭିତରେ ଜାଗରିତ ହେଲା ଗୋଟେ ଆତ୍ମପ୍ରତ୍ୟୟ। ସେ ବି ହୋଇପାରେ
ଚିତ୍ରକର। ସଙ୍ଗରୋଧର ରହଣି ଭିତରେ କେଶବଠାରୁ ଶିଖାଯାଇପାରେ ବାକି କଳା କୌଶଳ। ସେତିକି ଶିଖିଦେଲେ ସେ ଆଉ ଯିବନି କେବେ ସୁରତ। ସେଠି ସୂତାକଳରେ କ'ଣ ପାଇଁ ଶ୍ରମିକ ହେବ? ଏଠି ଜନ୍ମ ମାଟିରେ ରଙ୍ଗ ତିଳକୁ ନେଇ ନିଜ ଇଚ୍ଛାର ମାଲିକ କାହିଁକି ନ ହେବ? ନିଜ ଭିତରେ ଖୁସି ହେଇଗଲା ସେ, ଯେମିତି ସେ ପାଇଗଲା ତାର ଭବିଷ୍ୟତର ବାଟ। ଆଉ ମନେ ମନେ କରୋନାକୁ ଜଣାଉଥିଲା ଧନ୍ୟବାଦ। ଧନ୍ୟବାଦ ଶ୍ରୀ ଦ୍ୟୁତି ଚନ୍ଦ୍ର ସାହୁ। ଆମେ ବର୍ତ୍ତମାନ ଯିବା ସୁଦୂର ଖଡ଼ଗପୁରରେ ରହୁଥିବା ଓଡ଼ିଆ ଗାଳ୍ପିକ ଅମିୟ ବେଜଙ୍କ ନିକଟକୁ। ଗାଳ୍ପିକ ଅମିୟ ବେଜ, ଜନ୍ମସ୍ଥାନ ତାଙ୍କର ଘଟଗାଁ, କେଉଁଝର। ଗଳ୍ପ ଜଗତରେ ସେ ବେଶ୍ ପରିଚିତ। ମିନି ଗଳ୍ପ ପାଇଁ ଏକ ବିଶେଷ ପରିଚୟର ଅଧିକାରୀ ହେଉଛନ୍ତି ଶ୍ରୀ ଅମିୟ ବେଜ। ବୃତ୍ତି ତାଙ୍କୁ ନେଇଯାଇଛି ସୁଦୂର ଖଡ଼ଗପୁରକୁ। ଜୀବନଧର୍ମୀ ଅନେକ ଗଳ୍ପ ତାଙ୍କୁ ପାଠକର ନିକଟତର କରିପାରିଛି। କରୋନା ସହ ଆମ ଚଳଣିକୁ ଧସେଇ ପଶି ଆସିଲେ କେତେ ନୂଆ ଶବ୍ଦ। ଜନତା କର୍ଫ୍ୟୁ, ଲକଡାଉନ, କଣ୍ଟେନମେଣ୍ଟ ଜୋନ୍, ଏମିତି କେତେ କ'ଣ। କଟକଣାରେ ଭରିଗଲା ଜୀବନ। ତଥାପି ଜୀବନ ଚାଲିଛି, ଆଉ ତାକୁ ଚଳାଇ ରଖିଛନ୍ତି ନିରନ୍ତର କାମ କରୁଥିବା କିଛି ଲୋକ। ଏ ମର୍ମରେ ଗଳ୍ପ ସଟ୍ଡାଉନ୍ ନିଜ ରଚନାକୁ ପଢ଼ି ଶୁଣାଉଛନ୍ତି ଗାଳ୍ପିକ ଅମିୟ ବେଜ। ଦୁର୍ବିପାକ ତ ସବୁବେଳେ ଆସେନି, କିନ୍ତୁ ଯେବେ ଆସେ ଦୋହଲାଇ ଦିଏ ମଞ୍ଜ। ବାବା କହିଲେ ଆଇସୋଲେଟ୍ ହୋଇ ରୁହ। ଭଲ ହେଲା ସରକାର ସ୍କୁଲ ଛୁଟି କରିଦେଲେ। ଏବେ ତୁମେ ମା ଝିଅ ପଦାକୁ ବାହାରିବନି। ବାହାର ବୁଲା, ବାହାର ଖାଦ୍ୟ ସବୁ ମାସକ ପାଇଁ ବନ୍ଦ। ବନ୍ଦ ବି ମା'ର ନିତିଦିନିଆ ମନ୍ଦିର ଯିବା। ଏଇଠୁ ଠାକୁରଙ୍କୁ ପାଣି ଟେକିଦେବ। ଘର ଝରକା କବାଟକୁ ଆଉ ଯାଅ। ସବୁ ସଫାସୁତର ରଖ। ଘରକୁ ଆଉ ନିଜକୁ। ଅତ୍ୟାବଶ୍ୟକ ଜିନିଷର ଲିଷ୍ଟ କରିଦିଅ 2 ମାସ ଲାଗି। ନେଇ ଆସିବି। କିଛି ଥଣ୍ଡା, କାଶ ଆଉ ଫାଷ୍ଟ ଏଡ୍ ବି ରଖିବାକୁ ହେବ। କେବେଠୁ କହିଲେଣି ଏ ମାଛ, ମାଂସ, ଆଇଁଷ ଗୁଡ଼ାକୁ ବନ୍ଦ କର। ପଶୁ ମାରି ଆଣି ତୁମମାନଙ୍କ ମୁହଁରେ ଦେବାକୁ ପଡ଼ୁଛି ବାଧ୍ୟ ହୋଇ। ଏବେ କ'ଣ ହେଲା? ମିଳିବ ଯେ ଖାଇବ। ଆମେ ଶୁଣୁଥିଲୁ ବାବାଙ୍କ କଥା। ତାଙ୍କ କଥାରେ ମୁଣ୍ଡ ଟୁଙ୍ଗାରେ ସମ୍ମତି ଜଣାଉଥିଲୁ ମୁଁ, ମମି ଆଉ ଜେଜିମା। ଆମ ଘରେ ବାବା ଏକା ଜେଣ୍ଟସ୍। ସେ କଠୋର ହେଲେ ବି ଭାରି ସ୍ନେହୀ। ମମି ଅତ୍ୟାବଶ୍ୟକ ଜିନିଷ ପତ୍ରର ସବୁ ଚିଠା କରିଦେଲା ତରତରରେ। ମୋତେ କହିଲା ଯା ଦେଇଦେ ଚିଠା। କି କରୋନା ଭାଇରସ୍ ହେଲା କେଜାଣି, ଯେମିତି ସଟ୍ଡାଉନ୍ ହୋଇଯିବ ଏ ପୃଥିବୀ। ମୁଁ ବାବାଙ୍କ ହାତକୁ ଚିଠା ବଢ଼େଇଦେଲି। ଅଫିସ ପାଇଁ ସେ ତରତରରେ ମୌଜା ପିନ୍ଧୁଥିଲେ। ପ୍ରଶ୍ନ କଲି ବାବା, କିନ୍ତୁ ତୁମେ? ବାବା କହିଲେ ବାପାମାନେ ନିଜକୁ ବନ୍ଦୀ ରଖିପାରନ୍ତିନି ରେ ମା। ତୁ ଯା ହୋମୱାର୍କ କରେ। ଏଥର ବାବା ବାଇକ୍ ଷ୍ଟାର୍ଟ କଲେ। ପୁରୁଣା ହେଲାଣି ଗାଡ଼ିଟା। ସାଇଲେନ୍ସରରୁ କଳା କଳା ଧୂଆଁ ବେଶୀ ବେଶୀ ବାହାରୁଛି ଆଜିକାଲି। ମମି ନାକରେ କାନିଟାକୁ ଦେଇ କହିଲା ବଦଳାଇ ଦିଅନ୍ତେନି। ଧନ୍ୟବାଦ ଶ୍ରୀ ଅମିୟ ବେଜ। ଆମ ଫୋନ୍ କଲ୍ ପାଇଁ ବର୍ତ୍ତମାନ ରାଉରକେଲାରେ ଆମକୁ ଅପେକ୍ଷା କରିଛନ୍ତି ଗାଳ୍ପିକା ମୋନାଲିସା ମିଶ୍ର। ଗାଳ୍ପିକା ମୋନାଲିସା ମିଶ୍ର 2 ଦଶନ୍ଧିରୁ ଅଧିକ କାଳ ଗଳ୍ପ ଜଗତରେ ଏକ ସକ୍ରିୟ ନାମ। ଅନେକ ସଂକଳନ ଜନାଦୃତି ଲାଭ କରିସାରିଛି। ରାଉରକେଲା ନିବାସୀ ମୋନାଲିସା ନିଜର ଅନନ୍ୟ ଦୃଷ୍ଟିଭଙ୍ଗୀ ପାଇଁ ପାଠକ ମହଲରେ ନିଜ ପାଇଁ ଏକ ବିଶେଷ ସ୍ଥାନ ଗ୍ରହଣ କରିଛନ୍ତି। ଭୋକ ତ କେବଳ ମଣିଷକୁ ହୁଏନି, ପ୍ରାଣୀ ମାତ୍ରକେ ଭୋକର ଶିକାର ହୁଏ। ମଣିଷ ଏହି ସମୟରେ ସତରେ କେତେ ଉଦାର ହୋଇଯାଇଛି। ତା ଉଦାରତା ବାହୁ ପ୍ରସାରିତ ହୋଇଛି ମଣିଷ ସମାଜକୁ ଟପି ଅନେକ ଅସହାୟ ଜୀବଙ୍କ ଦୁର୍ଦ୍ଦଶା ବୁଝିବାକୁ। ଏଭଳି କିଛି କହୁଛି ମିନିଗଳ୍ପ ତୃତୀୟ ମଣିଷ। ନିଜ ରଚନାକୁ ପଢ଼ି ଶୁଣାଉଛନ୍ତି ଗାଳ୍ପିକା ମୋନାଲିସା ମିଶ୍ର। ସେମାନଙ୍କର ସମୟଟା ଆଉ ଏବେ କାନ୍ଥ ଘଣ୍ଟାରେ ନାହିଁ, ବରଂ ପାରାମାନଙ୍କର ଗୁଟୁରୁଗୁ, ପାଉଁରୁଟିବାଲାର ଟିଙ୍ଗ ଟିଙ୍ଗ, ସ୍କୁଲ ଯାଉଥିବା ପିଲାଙ୍କର ବସ୍ ହର୍ନ ଶବ୍ଦ, ଖେଳ ପଡ଼ିଆରୁ ପିଲାମାନଙ୍କର କୋଳାହଳ, ଏମିତିକି ଡେରି ରାତିରେ ବୁଲା କୁକୁରଙ୍କର କାନ୍ଦସ୍ୱର ଇତ୍ୟାଦିରେ ସମୟଟି ରହିଛି। ଘର ଭିତରେ ସେମାନେ 2 ଜଣ। ପାଖରେ ପୁଅ ଝିଅ ରହୁନଥିଲେ ମଧ୍ୟ ସାହି ପଡ଼ିଶା, ବନ୍ଧୁବାନ୍ଧବଙ୍କର ଯା ଆସ ମିଳାମିଶା ଯୋଗୁଁ କେବେ ସେମାନେ ଏକାକୀ ମନେ କରନ୍ତି ନାହିଁ।
ଏ ଭିତରେ ଜଣା ହିଁ ପଡ଼ିନି କେତେବେଳେ ରିଟାୟାର୍ଡ କରିବାର 10 ବର୍ଷ ଉପରକୁ ହେଇଗଲାଣି। ତେବେ ଏଇ କେତେ ଦିନ ହେଲା ସମୟଟା ମାଡ଼ି ମାଡ଼ି ପଡୁଛି। ଇଏ କି ସମୟ ଆସିଲା? ବୁଲା ବେକାଳୀଙ୍କର ଡାକ ବନ୍ଦ, ପିଲାଙ୍କ ଖେଳ ବନ୍ଦ, ଗାଡ଼ି କଣ ଲୋକଟିଏ ମଧ୍ୟ ରାସ୍ତାରେ ଚାଲିବାର ଦେଖାଯାଉନି। ରାସ୍ତା ଉପରେ ଖାଲି ଧୁ ଧୁ ଖରାର ରାଜୁତି। ସେଥିକୁ ଅଛି ତୁହାକୁ ତୁହା ଡାକ ଛାଡୁଥିବା ଗୋଟେ କୋଇଲି। ତୁ ବି କଣ ଆମ ପରି ଏକା ଏକା ମନେ କରୁଛୁ କିଲୋ କୋଇଲି? ଏତେ ବିକଳରେ ଡାକ ଛାଡୁଛୁ ଯେ? ଓଃ, ଯେତିକି କୁହୁ କୁହୁ କରୁଛି ଛାତି ଭିତରଟା ସେତିକି କୋରି ହେଇଯାଉଛି। ଏମିତି କଥାଟିଏ ଶୁଣି ପାନ ଭାଙ୍ଗିବାକୁ ବସିଥିବା ତାଙ୍କ ପତ୍ନୀ କହିଲେ, ତମେ ଆଉ କେତେ ଚାହିଁ ରହିବ ସେ ରାସ୍ତାକୁ? ମତେ ତ ଲାଗୁଛି ସେ ରାସ୍ତା ଉପରର ଧୁ ଧୁ ଖରାଟା ବି ଆମ ଛାତି ଭିତରେ ପଶି ଯାଉଛି। ଭିତରକୁ ଆସ ତ, ସରକାର ପରା କହିଛନ୍ତି ବୟୋଜ୍ୟେଷ୍ଠ ମାନେ ବାହାରକୁ ଆଦୌ ବାହାରିବେନି ବୋଲି। ବୟୋଜ୍ୟେଷ୍ଠ ମାନେ ସିନା ବାହାରିବେନି, ଏ ପଡିଶା ଘରର କୁନୁ ବାବୁଟାର କଣ ହେଲା କହ ତ? ସେ କାହିଁ ଆସୁନି? କେତେ ସୁନ୍ଦର ଗୁଲଗୁଲିଆ କଥା କହେ ଯେ ଟିକେ ମନଟା ଖୁସି ହେଇଯାଏ। ଆହେ ତା ମା ତାକୁ ଶାସନ କରି ରଖିଛି, ବାହାରକୁ ଛାଡୁନି। ଖରାପ ସମୟଟା ନା। ପତ୍ନୀ କୈଫତ ଦେଲା ପରେ ମଧ୍ୟ ଅବୁଝା ପିଲାଟିଏ ପରି ସେ କହିଲେ, କିଏ ତ ହେଲେ ଜଣେ ଆସନ୍ତା। କ୍ଷୀରବାଲା, ପେପର ବାଲା କେହି ତ ଆସୁନାହାନ୍ତି। ଏ ବିଲେଇର ପିଲାଗୁଡା ବି କୋଉଠି ଲୁଚିଲାଣି କେଜାଣି? ଗୁଆ କାଟୁ କାଟୁ ହଠାତ୍ ଅନ୍ୟମନସ୍କ ହୋଇ ପତ୍ନୀଙ୍କ ହାତ ଅଟକି ଯିବାର ଦେଖି ସେ ପଚାରିଲେ, ପିଲାଙ୍କ କଥା ଭାବୁଛ ନା? ଆହେ ସେମାନେ ବି ବନ୍ଦ ଘର ଭିତରେ, ହେଲେ ଘରେ ଥାଇ ଏତେ ଅଫିସ କାମ କରିବାକୁ ପଡୁଛି ଯେ ଦେଖୁଛ ତ ତାଙ୍କୁ ଫୋନ କରିବାକୁ ବି ସମୟ ମିଳୁନି। ପିଲାଙ୍କ କଥା ମନେ ପଡିଯିବାରୁ ତାଙ୍କ ଆଖି ବି ଜକେଇ ଆସିଲା। ତକିଆରେ ମୁହଁ ମାଡି କହିଲେ, କାହାକୁ ସମୟ ନାହିଁ। ଏଣେ ସମୟ ବି ନିଜେ ରୋଗଗ୍ରସ୍ତ। ଭୂତାଣୁ କଣ ଖାଇବ? ଏ ନିଃସଙ୍ଗ ସମୟଟା ତ ଅଧା ଖାଇଦେଲାଣି ଭିତରଟା। କିଛି ସମୟ ନୀରବ ରହିଗଲେ ଦୁଇ ଜଣ। କେହି କାହାର କୋହମିଶା ସ୍ୱର ଶୁଣିବାକୁ ଚାହୁଁନଥିଲେ ଯେମିତି। ସବୁ ଚୁପ୍। ପତ୍ର, ପବନ, କୋଇଲି ବି ଚୁପ୍। ହଠାତ୍ ଚମକିଲା ପରି ହୋଇ ସେ କହିଲେ, କିଏ ଜଣେ କବାଟ ଖଟ ଖଟ କରୁଛି, ଶୁଣିଲ ଶୁଣ। ଆହେ ନାଇଁ, ଏବେ କିଏ ଆସିବ? ସମସ୍ତଙ୍କ ପାଇଁ ତ ତାଲା ବନ୍ଦ। ପତ୍ନୀଙ୍କ କଥାକୁ ଗୁରୁତ୍ୱ ନ ଦେଇ ସେ ଆଉଥରେ କହିଲେ, ନାଇଁ ମ, କିଏ ଡାକୁଛି। ବାଡ଼ିପଟ କବାଟଟା କିଏ ଖୁଡଖୁଡ କରୁଛି ଲାଗୁଛି। ପତ୍ନୀ ଯେତେ ମନା କଲେ ବି ସେ ଯାଇ କବାଟଟି ଖୋଲିଦେଲେ। ଏଇ ଦେଖ କିଏ ଆସିଛି। କିଏ? ତମ ମନୁ। ମନୁ? କୋଉ ମନୁ? ସେଇ ନଟଖଟିଆ ମନୁ, ଯିଏ ତମ ଅମୃତଭଣ୍ଡା ଗଛ ଭାଙ୍ଗିଦିଅ ବୋଲି ତମେ ରାଗିକି ଦୂର ଦୂର ମାର କର, ଆଉ ଯିଏ ତମେ ରୁଟି ନଦେଲେ ଖି ଖି ହୁଏ ବୋଲି ତମେ ଚିଡ। ପତ୍ନୀ ତାଙ୍କର ପାନବଟା ପାଖରୁ ଉଠି ଆସି ଆସୁ ଝୁଣ୍ଟି ପଡିଲେ, ଇଲୋ ମାଙ୍କଡ ଛୁଆଟିଏ, ଆହା ଭୋକିଲା ଅଛି ବୋଧେ। ସେ ଜୋର ଜୋର ପାଟି କରି କହିଲେ, ଦିଅ ଦିଅ ତମ ଭୋଗ କଦଳୀ ୟାକୁ ଦିଅ। ଦଉଛି, ଖାଲି କଦଳୀ କାହିଁକି, ରୁଟି ଗୋଟେ ବି ଖାଉ। ଦିଅ, ପୁତ୍ର ରତନ ପାଇଁ ଯୋଉ ଲଡୁ ସାଇତି ରଖିଥିଲ ସେ ସବୁ ବି ଦେଇଦିଅ। ଛୋଟ ପିଲାଙ୍କ ପରି ପତି ପତ୍ନୀ ଉଭୟ ଖେଳି ଚାଲିଲେ ମାଙ୍କଡଟି ସାଥିରେ। ଏଇ ମାତ୍ର ସୁନସାନ ଶ୍ମଶାନ ପରି ଲାଗୁଥିବା ଘରଟିରେ ଖେଳିଗଲା ହଜାରେ ତରଙ୍ଗ। ମାଙ୍କଡଟିକୁ ବି ଦେଖ, ଘରର ମଣିଷ ପରି ଆସି ବସିଗଲା ପାନବଟା ପାଖରେ ଗୋଡ ଲମ୍ବେଇ। ଏ ଦୃଶ୍ୟ ଦେଖି ନ ହସି ରହିପାରିଲେନି ସେ। ଆଉ ମନେ ମନେ ଭାବିଲେ, ଭୋକ ରୂପରେ ହଉ ପଛେ କେହି ତ ଜଣେ ଆସିଲା ଏ ଅସମୟରେ। ଧନ୍ୟବାଦ। ଧନ୍ୟବାଦ ଶ୍ରୀମତୀ ମୋନାଲିସା ମିଶ୍ର ଆପଣଙ୍କର ଏହି ସୁନ୍ଦର ଉପସ୍ଥାପନା ପାଇଁ। ଆମେ ବର୍ତ୍ତମାନ ପୁଣି ଥରେ ଯିବା ରାୟଗଡ଼ାକୁ, କଥା ହେବା ଗାଳ୍ପିକ ଡମ୍ବରୁଧର ପଟ୍ଟନାୟକଙ୍କ ସହ। ଶ୍ରୀ ଡମ୍ବରୁଧର ପଟ୍ଟନାୟକ ଆମ ସମୟର ଜଣେ ସୁପରିଚିତ ସାହିତ୍ୟିକ। ସେ ଏକାଧାରରେ କବି, ଗାଳ୍ପିକ, ବ୍ୟଙ୍ଗକାର, ପ୍ରାବନ୍ଧିକ, ଶିଶୁ ସାହିତ୍ୟିକ ଆଉ ସ୍ତମ୍ଭକାର। ଅନେକ ପୁସ୍ତକ ତାଙ୍କର ପାଠକୀୟ ଆଦୃତି ଲାଭ କରିଛି। ଅନେକ ପୁରସ୍କାର ଓ ସମ୍ବର୍ଦ୍ଧନା ତାଙ୍କୁ ମିଳିଛି। ଆଜି ସେ ଆମ ପାଇଁ ପ୍ରସ୍ତୁତ କରୁଛନ୍ତି ଅନୁଗଳ୍ପ ବାହାଘର। ଲକଡାଉନର କଟକଣା ଗରିବ ଖଟିକିଆଙ୍କୁ ତ ଅସରନ୍ତି ଦୁର୍ଦ୍ଦଶାରେ ପକାଇ ଦେଇଛି, କିନ୍ତୁ ମିଛ ଅହମିକାରେ ଉବୁଟୁବୁ ହେଉଥିବା ଧନିକ ଗୋଷ୍ଠୀଙ୍କୁ ମଧ୍ୟ ସୂଚାଇ ଦେଇଛି ଅହମିକାର ତୁଚ୍ଛତା କଥା। ନିଜର ସମସ୍ତ ପାରିବାପଣ ସତେ ଯେମିତି ଭୁଲୁଣ୍ଠିତ ହୋଇପଡ଼ିଛି ବାହାସ୍ଫୋଟ ଦେଖାଇ ନ ପାରିବାର ଗ୍ଲାନିରେ। ଏଭଳି କିଛି କହୁଛି ମିନିଗଳ୍ପ ବାହାଘର। ସ୍ୱରଚିତ ଗଳ୍ପକୁ ଶୁଣାଉଛନ୍ତି ଗାଳ୍ପିକ ଡମ୍ବରୁଧର ପଟ୍ଟନାୟକ। ବିଜୟ ଶେଖର ବାବୁ ପୁଅ ବାହାଘର ପାଇଁ ପ୍ରାଣପଣେ ଲାଗି ପଡ଼ିଥିଲେ। ଗୋଟିଏ ବୋଲି ପୁଅ ସମ୍ରାଟ। ନିଜର ଅଚଳାଚଳ ସମ୍ପତ୍ତି ସମ୍ରାଟ ବଢ଼ିଛି ସେଭଳି ସମ୍ଭ୍ରାନ୍ତ ଚଳଣୀରେ।
ଅଭାବ ବୋଲି ଶବ୍ଦଟିଏ ହୁଏତ ସମ୍ରାଟର ଜୀବନରେ କେବେ ଉପଲବ୍ଧି କରିବାକୁ ଦେଇନାହାନ୍ତି ବିଜୟଶେଖର। ସମ୍ରାଟ ହିଁ ବାପାଙ୍କ ଇଣ୍ଡଷ୍ଟ୍ରିର ଏକମାତ୍ର ଉତ୍ତରାଧିକାରୀ। ତା ପାଇଁ କିଛି ବି ଅପହଞ୍ଚ ନୁହେଁ। ତେଣୁ ତା ବାହାଘର ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମର ବର୍ଣ୍ଣାଢ୍ୟ ଯୋଜନା ହେବା କଥା ତାହା ହେଇସାରିଥିଲା ଜାନୁଆରୀ ମାସରୁ। ଏକମାତ୍ର ପୁଅର ବାହାଘର ଶୁଭ ତିଥି ବାହାରିଛି ମାର୍ଚ୍ଚ 26 ତାରିଖକୁ। ହାତରେ ଆଉ 2.5 ମାସ ହିଁ ଅଛି। ହେଲେ ଜାନୁଆରୀ ମାସ ଶେଷ ବେଳକୁ ଦେଶରେ ଚାଞ୍ଚଲ୍ୟ ଖେଳାଇ କରୋନା ଭୂତାଣୁର ପ୍ରବେଶକୁ ଠାବ କଲେ ସରକାର। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥାଏ। ଆତଙ୍କ ଖେଳିଗଲା ଦେଶ ସାରା। ଏଥିପାଇଁ ହଠାତ୍ ମାର୍ଚ୍ଚ 24ରେ ସରକାର ଘୋଷଣା କରିଦେଲେ ଲକଡାଉନ୍। କଟକଣା ଲାଗିଗଲା ସବୁ ପ୍ରକାର ସଭା ସମିତି, ବାହା, ବ୍ରତଘର ଓ ଧାର୍ମିକ ଅନୁଷ୍ଠାନ ଉପରେ। ରେଳ, ବସ୍ ଓ ବିମାନ ସେବା ସବୁକୁ ବନ୍ଦ କରି ଦିଆଗଲା। କୌଣସି ସ୍ଥାନରେ ବି ଜନଗହଳିକୁ ପ୍ରଶ୍ରୟ ଦିଆଗଲା ନାହିଁ। ଏଣୁ ସାମାଜିକ ଦୂରତା ରକ୍ଷା କରିବାକୁ, ଘରେ ରହିବାକୁ ଓ ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରକୁ ବାହାରିବାକୁ ଆଦେଶନାମା ଜାରି କରାଗଲା। ବିଜୟଶେଖର ମୋଦିଙ୍କ ଘୋଷଣା ଶୁଣି ସ୍ତବ୍ଧ ହୋଇଗଲେ। ଏତେ ଆୟୋଜନ, ଏତେ ସ୍ୱପ୍ନ ତାଙ୍କର ପାଣି ଫାଟିଗଲା ମୋଦିଙ୍କ ସେହି ଗୋଟିଏ ଘୋଷଣାରେ। ସମ୍ରାଟ ମାନସିକ ଭାବେ ପ୍ରସ୍ତୁତ ହୋଇସାରି କହିଲା, ଡାଡ୍, ଆମେ ବାହାଘର ନିରାଡମ୍ବର ଭାବେ ମନ୍ଦିରରେ କରିଦେବା। ପୁଅ କଥା ଶୁଣି ବିଜୟଶେଖର ବାବୁ ବିଚଳିତ ହୋଇ କହିଲେ, ମାନେ ତୁ ବାହା ହବୁ ଗୋଟେ ନିହାତି ଗରିବ ଘରର ପିଲା ଭଳି ମନ୍ଦିରରେ ମାଳ ବଦଳ କରି? ତୁ ଏମିତି କେମିତି ଚିନ୍ତା କରିପାରୁଛୁ ସମ୍ରାଟ? ସମ୍ରାଟ କହିଲା, ଡାଡ୍, ମୁଁ ଶୁଣିଛି ଲକଡାଉନ୍ ଜୁନ୍ ଯାଏ ବଢ଼ିପାରେ, ଆଉ ତାରି ଭିତରେ ବାହାଘର ତିଥି ବି ନାହିଁ କୁଆଡ଼େ। ମୁଁ ଏହା ମଧ୍ୟ ଶୁଣୁଛି ଯେ ଯଦି କରୋନା ସଂକ୍ରମଣ ବଢ଼ି ଚାଲେ ତାହେଲେ କଟକଣା ମଧ୍ୟ ଅନୁରୂପ ଭାବେ ଆହୁରି କଠୋର ଓ କଠିନ ହୋଇପାରେ। ତେଣୁ ଏତେ ସବୁ ଝାମେଲାକୁ ଅପେକ୍ଷା ନ କରି ମନ୍ଦିରରେ ବାହାଘର କରିଦେଲେ କ୍ଷତି କ'ଣ? ଅନ୍ତତଃ ତୁମ ବୋହୂ ତ ଘରକୁ ଆସିଯିବ। ବିଜୟଶେଖର ବାବୁ ପୁଅ କଥାରେ ଚିନ୍ତନ କଲେ। ଭାବିଲେ, ପୁଅ ଠିକ୍ କହୁଛି। ଯେଉଁଠି ଆଡ଼ମ୍ବର ପାଇଁ ସୁଯୋଗ ନାହିଁ ସେଠି ନିରାଡମ୍ବରତାକୁ ଆପଣେଇ ନେବା ହିଁ ବିଜ୍ଞତା। ମନ ଭିତରେ କଷ୍ଟ ହେଉଥିଲେ ବି ସେ କହିଲେ, ଠିକ୍ ଅଛି ସମ୍ରାଟ, ତୋରି କଥା ହଉ। ଧନ୍ୟବାଦ ଶ୍ରୀ ଡମ୍ବରୁଧର ପଟ୍ଟନାୟକ। ବର୍ତ୍ତମାନ ଆମେ ଯିବା ଭୁବନେଶ୍ୱରକୁ, ଗାଳ୍ପିକ ଜିତେନ୍ଦ୍ର କୁମାର ନାୟକଙ୍କ ନିକଟକୁ। କଥାକାର ଜିତେନ୍ଦ୍ର କୁମାର ନାୟକ ଜଣେ ସାମ୍ବାଦିକ, ଆକାଶବାଣୀ ଓ ଦୂରଦର୍ଶନର ସମ୍ବାଦ ପାଠକ ଭାବେ ମଧ୍ୟ ସେ ବେଶ୍ ପରିଚିତ। ବିଭିନ୍ନ ଦୈନିକରେ ସେ ସ୍ତମ୍ଭକାର। ଶ୍ରୀ ନାୟକ ଗଳ୍ପ ଜଗତରେ ବେଶ୍ ସୁନାମର ଅଧିକାରୀ। ଜୀବିକା ପଛରେ ଅଣନିଶ୍ୱାସୀ ଦୌଡ଼ୁଥିବା ମଣିଷ ହଠାତ୍ ଆବିଷ୍କାର କରେ ସେ ଜୀବନକୁ ଅବହେଳା କରିଛି। ଜୀବିକା ସର୍ବସ୍ୱ ଜୀବନରୁ ହଠାତ୍ ଜୀବିକା ଚାଲିଗଲେ ତାକୁ ଜଣାପଡ଼େ ଜୀବନ କେତେ ମୂଲ୍ୟବାନ। ଜୀବନ ଥିଲେ ଜୀବିକା ଆପେ ମିଳିବ। ଏଭଳି ଅବବୋଧର କଥା ମିନି ଗଳ୍ପ ଘର ବାହୁଡ଼ା। ନିଜ ରଚନାକୁ ପଢ଼ି ଶୁଣାଉଛନ୍ତି ଗାଳ୍ପିକ ଜିତେନ୍ଦ୍ର କୁମାର ନାୟକ। ଏଠି ବି ଛାରଖାର। ବାତ୍ୟା ଅମ୍ଫନ, ତୁ ବି ଦାଉ ସାଧିଲୁ। କରୋନା ମାଡ଼ରେ ଏତେ ବାଟରୁ ବହୁ କଷ୍ଟରେ ଆସି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 14 ଦିନ ରହି ବିନୁ ଘରକୁ ଗଲାପରେ ଦେଖିଲା ଏଭଳି ଦୃଶ୍ୟ। ଘରର ଛପର ଉଡ଼ି ଯାଇଥିଲା। ବାପା ଓ ବୋଉ ସାମଦାଦି ଘରେ ଥିଲେ। ପୁଅକୁ ଦେଖି ବାପା ଆଶ୍ୱାସନା ଦେଇଥିଲେ ସବୁ ଠିକ୍ ହୋଇଯିବ। ବୋଉ କହିଥିଲା, ଯାହା ହେଉ ତତେ ଏଥର ବାହା କରିଦେବି। ବିଦେଶ ଯିବା ବନ୍ଦ। ଯେତିକି ଜମି ଅଛି ସେଥିରେ ଅଧା ପେଟା ଖାଇ ଚଳିଯିବା। ସାମଦାଦି ଘର ଖୁଡ଼ି ଆସି ବିନୁକୁ ଆଉଁସି ଦେଲେ ଓ କହିଲେ, ଦେଖ, ଘର ସଜଡ଼ା ନ ହେବା ଯାଏ ତୁମେ ସମସ୍ତେ ଏଇଠି ରହିବ। ବିନୁ ଦାଦିର କୋଠାଘର ଆଡ଼େ ଆଖି ବୁଲାଇ ଆଣିଲା। ଦ୍ୱିପହରେ ଦାଦି ଘରେ ଖାଇସାରି ଶୋଇଲା ବେଳେ ବିନୁ ଉପରକୁ ଅନାଇ ପୁରୁଣା କଥା ଭାବିଲା। ଭଦ୍ରକ ସହର ନିକଟବର୍ତ୍ତୀ ଗାଁ ଗୁଆମଳରୁ ମେଟ୍ରିକ୍ ପାସ୍ କରି ଏହି ବିନାୟକ ବିନୁ ତାମିଲନାଡୁର ତିରୁପୁରକୁ ଚାଲିଯାଇଥିଲା। ମାମୁଁ ଘର ଗାଁର ଲେଖାଜୋଖାର ରଘୁବାଇ ସେଠାକୁ ତାକୁ ନେଇଯାଇଥିଲା ସୂତାକଳରେ କାମ କରିବା ପାଇଁ। ପଢ଼ା ମଧ୍ୟମ ଧରଣର ଥିଲା। ସମ୍ବଳ ଥିଲେ ଆଉ କିଛି ବାଟ ଯାଇପାରିଥାନ୍ତା। ମାତ୍ର 10 ଗୁଣ୍ଠ ଜମିରେ 3 ଜଣ ଚଳିବା କଷ୍ଟକର ହୋଇଥିବାରୁ ସେ ଗାଁ ଛାଡ଼ିଥିଲା। ବୋଉ ପାଖକୁ ଆସି କହିଲା, ଉପରକୁ ଅନାଇ କ'ଣ ଭାବୁଛୁ? ଚାଲ, ସବୁ ଠିକ୍ ହୋଇଯିବ। ବିନୁ ମନେ ମନେ ଭାବିଲା, କେତେ ଆତ୍ମୀୟ ଏ ଗାଁ ଓ ମୋ ପରିବାର। ଘର ଛାରଖାର ହୋଇଯାଇଥିଲେ ମଧ୍ୟ ମା ବାପାଙ୍କ କି ଅସୀମ ଧୈର୍ଯ୍ୟ। ସାମଦାଦି ଘର ଖୁଡ଼ିର କି ସ୍ନେହ। ତିରୁପୁରର କମ୍ପାନୀ ମାଲିକ ସାମାନ୍ୟ ଭରସା ଦେଇଥିଲେ ସେ ଆଜି ଲକଡାଉନ୍ ଭିତରେ ଏତେ ହଇରାଣ ହରକତ ହୋଇ ଆସିନଥାନ୍ତା। ସୂତାକଳ ଖୋଲିଗଲାଣି। ଆଉ କିଛି ଟଙ୍କା ଗୋଟେଇ ପାରିଥାନ୍ତା। ସାମଦାଦି ଭଳି କଂକ୍ରିଟ ଛାତଟେ ମୁଣ୍ଡ ଉପରେ କରିପାରିଥାନ୍ତା ତ। ବାପା କହିଲେ, କ'ଣ ଭାବୁଛୁ?
ଘର ହେବ ଓ ତୁ ବାହା ହେବୁ, ଆମେ ଭଲରେ ରହିବା। ଗୋଟେ କଂକ୍ରିଟ ଛାତ ତଳେ ରହୁଥିବା ସବୁ ଲୋକ କ'ଣ ସୁଖୀ ବୋଲି ଭାବୁଛୁ? ଯାହା ପାଖରେ ଯେତେ ଟଙ୍କା ଥିଲେ ବି ଲକଡାଉନରେ ସମସ୍ତେ ତାଲାବନ୍ଦରେ ଅଛନ୍ତି ନା ନାହିଁ? ବିନୁର ମନେ ପଡ଼ିଗଲା ବିବେକାନନ୍ଦଙ୍କ ବାଣୀ। ପୃଥିବୀର ମହାପୁରୁଷମାନଙ୍କ ଚରିତ୍ରକୁ ଆଲୋଚନା କଲେ ଦେଖାଯାଏ, ଅଧିକାଂଶ ସ୍ଥଳରେ ସୁଖ ଅପେକ୍ଷା ଦୁଃଖ ସେମାନଙ୍କୁ ଅଧିକତର ଶିକ୍ଷା ଦେଇଛି। ଐଶ୍ୱର୍ଯ୍ୟ ଅପେକ୍ଷା ଦାରିଦ୍ର୍ୟ ଆହୁରି କିଛି ଶିଖାଇଛି। ପ୍ରଶଂସା ଅପେକ୍ଷା ନିନ୍ଦା ରୂପକ ଆଘାତ ହିଁ ସେମାନଙ୍କ ଅନ୍ତରସ୍ଥ ଅଗ୍ନିକୁ ପ୍ରଜ୍ୱଳିତ କରିବାରେ ଅଧିକ ସାହାଯ୍ୟ କରିଛି। କରୋନା ଅମ୍ଫନକୁ ପଛରେ ପକାଇ ବିନୁ ଠିଆ ହେଲା, ଡାକିଲା, ବାପା, ଏଥର ନଡ଼ା ମୋ ହାତକୁ ଦିଅ, ତୁମେ ଥକିଗଲଣି। ଧନ୍ୟବାଦ ଶ୍ରୀ ଜିତେନ୍ଦ୍ର କୁମାର ନାୟକ। ଏବେ ଆମେ ପୁଣି ଥରେ ଯିବା କଳାହାଣ୍ଡି ଜିଲ୍ଲାକୁ, ଧଅଁରାମାଳ ରୁପ୍ରା ରୋଡକୁ, ଗାଳ୍ପିକ ଡିଲେଶ୍ୱର ରଣାଙ୍କ ନିକଟକୁ। କଳାହାଣ୍ଡିର ଯୁବ ଲେଖକ ଡିଲେଶ୍ୱର ରଣା ଓଡ଼ିଆ କଥା ସାହିତ୍ୟର ଜଣେ ସମ୍ଭାବନାମୟ ସ୍ୱର। ସେ କବିତା, ଗପ, ଫିଚର ଲେଖିବା ସହିତ ଗୀତ ଗାଇବା ଆଉ ମଞ୍ଚ ଅଭିନୟରେ ମଧ୍ୟ ରୁଚି ରଖନ୍ତି। ତାଙ୍କ ଲେଖାରେ ଥାଏ ସମାଜର ତଳବର୍ଗର ପ୍ରେମ ଆଉ ସଂଘର୍ଷର ନିଚ୍ଛକ ଚିତ୍ର। ଆଜିର ଏହି ପ୍ରସାରଣ ପାଇଁ ସେ ଲେଖିଛନ୍ତି ଅଣୁଗଳ୍ପ ଫେରିବାର ବାଟ। କରୋନାର କରାଳ କାଳିମା ସମଗ୍ର ମାନବ ଜାତିକୁ ଦୋହଲାଇ ଦେଇଛି ସତ, ହେଲେ ଏହି ବିପତ୍ତି କେତେ ନିରୀହ ମଣିଷଙ୍କୁ କଳେ ବଳେ କୌଶଳେ ଫେରାଇ ଆଣିଛି ଭିଟାମାଟିକୁ। ପେଟ ଚାଖଣ୍ଡକ ପାଇଁ ବନ୍ଧା ପଡ଼ିଥିବା ଜୀବିକା ନିକଟରୁ ଉଦାସ ଆଖିରେ ବାଟ ଚାହିଁ ରହିଥିବା ମା ମାଟି ନିକଟକୁ। ଏହିଭଳି ଏକ ଆବେଗର କଥା ମିନିଗଳ୍ପ ଫେରିବାର ବାଟ। ନିଜ ରଚନାକୁ ପଢ଼ି ଶୁଣାଉଛନ୍ତି ଗାଳ୍ପିକ ଡିଲେଶ୍ୱର ରଣା। ଦୈମତୀର ଶୁଖି ଆସୁଥିବା ଥନକୁ ରେକ୍ଟୁଛି ତାର 2.5 ବର୍ଷିଆ ଛୁଆ। ଥିରପିଆ ବେଳର ଦଲକାଇ ଝାଞ୍ଜି ପବନରେ ଘିରି ଘିରି କିନ୍ଦିରି ଯାଉଛି ଛୁଆ ହାତର ଫିରିଫିରି। ଗୋଟେ ହାତରେ ଛୁଆକୁ କାଖେଇ ଧରି ଆର ହାତରେ ମୁଣ୍ଡରେ ବୋହିଥିବା ଜଞ୍ଜାଳ ଭର୍ତ୍ତି ଟଳମଳ ଜରିବସ୍ତାକୁ ଥାପି ଧରିଛି ସେ। ରେଳ ଷ୍ଟେସନରୁ ଉତୁରି କେତେବେଳୁ ଯେ ନାମ ପଞ୍ଜୀକରଣ କାଉଣ୍ଟର ସାମ୍ନାକୁ ଆସିଲାଣି ଜାଣିପାରିନି। ପଞ୍ଜୀକରଣ କରୁଥିବା ବାବୁ ଜଣକ ପଚାରିଲେ, ନା କହ। ମଳିଚିଆ ମାସ୍କ ଭିତରୁ ଏତେ ଧୀର ଶବ୍ଦରେ କହିଲା ଯେ ସେ ଶୁଣିପାରିଲେନି। ଆଉ ଥରେ ପ୍ରଶ୍ନ କଲେ। ଚମକିଲା ପରି ସେ ଉତ୍ତର ଦେଲା, ଦୈମତୀ ଲୁହୁରା। ବୟସ? ନିଜର ହାଡୁଆ ଦେହ ଉପରକୁ ଥରେ ନିରୀକ୍ଷେଇ କହିଲା, କେତେ ହେବା ଯେ ମକେ? ଦେଖିକରି ଲେଖିଦେନି କେ ବାବୁ। ପଞ୍ଚାୟତ? ମେଦିନୀପୁର। ଏଥର କାଉଣ୍ଟରରୁ ଖାଇବା ପୁଡ଼ିଆ ଓ ପାଣି ବୋତଲ ନେଇ ସେ ପାଦେଇଲା ପୋଲିସମାନେ ନିର୍ଦ୍ଦେଶିଥିବା ଆଡ଼େ। ଆଉ ଏଇ ଭବାନୀପାଟଣାରୁ ବେଶୀ ଦୂର ନୁହଁ ତା ଗାଁ ଘର, ମାତ୍ରକ 4 କୋଶ ବାଟ। ସେ କେବେ ସ୍ୱପ୍ନରେ ସୁଦ୍ଧା ହେଜି ପାରି ନଥିଲା ତା ଘଇତାର କାଳ ପରେ ସେ ଗାଁ ମାଟିର ମୁହଁ ପୁଣି ଦେଖିବ। ହାଇଦ୍ରାବାଦର କେଉଁ ଏକ ଅଜଣା ଇଟାଭାଟିରେ 7 ବର୍ଷ ହେଲା ବନ୍ଧକ ଥିଲା ସେ। ମାଲିକର ଜୁଲମରେ ଅଦିନିଆ ଆୟୁଷରେ ନିରବି ଯାଇଥିଲା ତାର ଘର ମଣିଷ। ତାର ଘଇତା ଥିଲାବେଳେ ଲେଉଟିବାର ଯାହା ଟିକେ ରଚେ ଆଶା ଦିଶୁଥିଲା ସେତକ ବି ଆଉ ସମ୍ଭବ ନୋହିଲା। ମାତର୍କ ଦୈବ ଏ ସଂସାରକୁ କି ରୋଗ ପେଶିଲା କେଜାଣି? ଯେଉଁ ମାଲିକ ଅକାରଣରେ ଏତେ ବର୍ଷ ଧରି ତାଙ୍କୁ ଶୋଷୁଥିଲା ସେ ନିଜେ ହିଁ ତାପରି ଅନେକ ନିରାଶ୍ରାଙ୍କୁ ଫିଟେଇ ଦେଇଥିଲା ଫେରିବାର ବାଟ। ଆହା, କରୋନା ରୋଗ ନୁହଁ ତ ମୁକ୍ତିର ଅବତାର ସତେ। ବସରେ ବସୁ ବସୁ ଚିନ୍ତୁଥିଲା, ଏବେ ଯାହା ହେଉଛି ହେଉ, ସେ ରୋଗରେ ମରୁକି ଭୋକରେ ନିଜ ଗାଁ ମାଟିକୁ ଫେରିଛି। ଧନ୍ୟବାଦ ଶ୍ରୀ ଡିଲେଶ୍ୱର ରଣା। ବର୍ତ୍ତମାନ ଆମେ ପୁଣି ଥରେ ଯିବା ଭୁବନେଶ୍ୱରକୁ, ଗାଳ୍ପିକା ହିରଣ୍ମୟୀ ମିଶ୍ରଙ୍କ ନିକଟକୁ। ଗାଳ୍ପିକା ହିରଣ୍ମୟୀ ମିଶ୍ରଙ୍କ ନାମ ଓଡ଼ିଆ ଗଳ୍ପ ଜଗତରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ରହଣି ତାଙ୍କର ଭୁବନେଶ୍ୱର ସହରରେ। ବୃତ୍ତିରେ ସେ ଅଧ୍ୟାପିକା ଏବଂ ସାହିତ୍ୟ ସୃଜନ ତାଙ୍କର ପ୍ରବୃତ୍ତି। ନିରନ୍ତର ସୃଜନ ସହ ପାଠକ ମହଲରେ ବେଶ୍ ସ୍ୱାଭାବିକତାର ସହ ସେ ଆତଯାତ କରନ୍ତି। ଗଳ୍ପ ସର୍ଜନା ପାଇଁ ସମ୍ମାନିତା ଅନେକ ସଂସ୍ଥା ଦ୍ୱାରା। ରାସ୍ତା ସରିବାର ନାଁ ନେଉନଥାଏ, ପାଦ ଚାଲୁଥାଏ ଅସରନ୍ତି ବାଟ। ହେଲେ ପାଦର ବି କିଛି ଅପେକ୍ଷା ଥାଏ, ସିଏ ବି କିଛି କହୁଥାଏ। ଏ ମର୍ମରେ ମିନିଗଳ୍ପ ପାଦ ନିଜ ଲେଖାକୁ ପଢ଼ି ଶୁଣାଉଛନ୍ତି ଗାଳ୍ପିକା ହିରଣ୍ମୟୀ ମିଶ୍ର। ଚକଲଗା ଚେୟାରରେ ବସିଥିବା ବୟସ୍କା ମହିଳା ଜଣକ ଯେଉଁ ଭାଷା କହନ୍ତି ଶୋଭା ବୁଝିପାରେ ସେ ଭାଷା, କିନ୍ତୁ ଭଲରେ କହିପାରେ ନା। କହିବା ବି ଲୋଡ଼ା ପଡ଼ିନି ଖୁବ୍ ବେଶୀ ଗତ କିଛି ମାସ ଭିତରେ।
ପକ୍ଷାଘାତ ରୋଗରେ ଶେଯରେ ପଡ଼ିଥିବା ମାଙ୍କ ସେବା କରିବାକୁ ନର୍ସଟିଏ ରଖିଦେଇ ଭଦ୍ରମହିଳାଙ୍କ ପୁଅ ଓ ବୋହୂ କିଛିଦିନ ପାଇଁ ଯାଇଥିଲେ ଦୂର ସହରକୁ। ତାପରେ ଦେଶରେ ଏଇ ଲକଡାଉନ, ତାପରେ ସେଇ ନର୍ସଟିକୁ ହେଇଛି ସେଇ ରୋଗ କରୋନା। ତାପରେ ନିଶ୍ଚିତ ମୃତ୍ୟୁକୁ ଅପେକ୍ଷା କରିଥିବା ସେଇ ଭଦ୍ରମହିଳାଙ୍କ ପାଖରେ ଗୋଟେ ଅଦ୍ଭୁତ ଘଟଣାକ୍ରମରେ ପହଞ୍ଚିଛି ଶୋଭା। ଭାଷା କହିପାରୁ କି ନପାରୁ ଏତିକି ବୁଝିପାରିଛି ସେ ଏଇ ମହିଳା ଜଣକଙ୍କର ଗପରୁ। ଥରକୁ ଥର ବି କୃତଜ୍ଞତା ଜଣାଇଛନ୍ତି ସେ, ଥରକୁ ଥର ଆସ୍ଥା ବଢିଛି ଈଶ୍ୱରଙ୍କ ପ୍ରତି। ଏସବୁ ଭିତରେ ଅଟକି ଯାଇଛି ଶୋଭାର ପାଦ ଏଇ ଅଚିହ୍ନା ଠିକଣାରେ। ଅନ୍ତତଃ ରାସ୍ତାର ଅଜଣା ଅନ୍ଧାର ଆଉ କୋରି ପକାଉଥିବା ପେଟର ଭୋକ ତ ନାହିଁ ଏଠି, ନାହିଁ ବି କୁନି ପୁଅର ଅନବରତ ଖାଇବା ପାଇଁ ଆଳ। ଶୋଭା ପୁଣି ଥରେ ଚାହିଁଲା ରାସ୍ତାକୁ। ତାକୁ ଲାଗେ ଯେମିତି ଏସବୁ କୋଉ ବୁଢୀ ଅସୁରର କାରସାଦି। ସେ ଅଚିହ୍ନା ମହାମାରୀଟା ଆଉ କାହାର ଗୁଣିଗାରେଡିରୁ ଜନ୍ମ ନେଇଛି କି? ଏମିତି ମାଡି ଚାଲିଛି ଯେ ମାଡି ଚାଲିଛି ସହସ୍ର ସହସ୍ର ପାଦ ନେଇ। ଏତେ ମାସ ହେଲା ପରେ ବି ଏ ପାଦର ଧାଡି ସରୁନି। ଝରକା ବାଟେ ଦୂର ରାସ୍ତାକୁ ଦେଖିଲେ ବି ଭାରି କଷ୍ଟ ହୁଏ ତାକୁ। ଯୁଆଡେ ଚାହିଁବ ସେଇଆଡେ କେବଳ ପାଦ, ଚାଲୁଥିବା ମଣିଷଙ୍କର ପାଦ, ଭୋକିଲା କାନ୍ଦୁରା ମଣିଷର ପାଦ, ବଡ ଲମ୍ବା ଛୋଟ ପୁଣି ମଝିଆ ସାଇଜର ପାଦ। କୋଉଥିରେ ଛିଣ୍ଡା ଚପଲ ତ, କିଏ ଅବା ଫୁଙ୍ଗୁଳା, କୋଉଥିରେ ଫୋଟକା ତ, କୋଉଥିରୁ ଚମଡା ଉତୁରି ଯାଇ ଓହଳିଛି। କେବଳ ହଳ ହଳ ପାଦ ଦିଶୁଛି ଆଖି ପାଇବା ଯାଏ। ଲାଗୁଛି ଯେମିତି ସାରା ଦେଶଟା ଏବେ ରାସ୍ତାରେ। ଏଇ ଅଗଣନ ପାଦ ସବୁ ହୁଏତ ଏ ଦେଶର, ନହେଲେ ସେ ମହାମାରୀର। ଭାରି ଶୋଷ, ପାଣି ମୁଣ୍ଡିଏ ଦିଅରେ କିଏ, ଶୋଭା କହୁଥିଲା ଭାରି ଧୀର ସ୍ୱରରେ। ଅଥଚ ତାର ସେ ସ୍ୱର କାହାକୁ ଶୁଭିଲା। ଚାଲି ଯାଉଥିବା ପାଦ ଯୋଡ଼ିଏ ଥମିଥିଲା ସେଦିନ କ୍ଷଣିଏ ତା ମୁଣ୍ଡ ପାଖରେ। ହେଇ ମୁହଁ ଖୋଲ, ଉପରୁ ପାଣି ଢାଳିଲି, ଝିଅଟିଏ କହୁଥିଲା। ଶୋଭା ଆଖି ମୁଦି ଦେଇ ମୁହଁ ଖୋଲା କରିଥିଲା ଆଉ ଆପ୍ରାଣ ଟାଣି ନେଉଥିଲା ପାଣିକୁ ଦେହ ଭିତରକୁ। ଏଇଥିପାଇଁ ପାଣିର ଅନ୍ୟ ନାମ ଜୀବନ। ପାଣି ମୁଣ୍ଡିଏ ପିଇ ସାରିବା ପରେ ଟିକିଏ ଭଲ ଲାଗିଲା ତାକୁ। ସାଷ୍ଟାମ ହେଇ ଚେଷ୍ଟା କଲା ସେ ଉଠି ବସିବାକୁ। ଏଇଠି କାଲି ରାତିରେ ତା ସ୍ୱାମୀ ତା ପାଟିରେ ଦେଇଥିଲା ଗୋଟେ ନିଦ ବଟିକା। କହିଥିଲା ଏଇଟା ଖାଇଲେ ଆଉ କଷ୍ଟ ଜଣା ପଡିବନି, ନିଦ ହେଇଯିବ ତତେ। କୋଉ ଗୋଟେ ଅଜର ଜନ୍ତୁ କାମୁଡି ଦେଇଥିଲା ଶୋଭାର ପାଦରୁ ପୁଳାଏ। ସେ ଆଉ ଚାଲି ପାରୁନଥିଲା। 20 ଜଣିଆ ଦଳରେ ସେମାନେ ବାହାରିଥିଲେ ସୁରତରୁ, ସାଙ୍ଗରେ ସ୍ୱାମୀ ଓ 2 ବର୍ଷର ପୁଅ। ଏବେ ପୁଅ ତା ସ୍ୱାମୀ କାନ୍ଧରେ ବସିଥିଲା, ହାତରେ ଛୋଟିଆ ବେଗଟିରେ ପୁଅର 2 ହଳ ପୋଷାକ, ମେଳାରୁ ଆଣିଥିବା ପେଁ ଗାଳିଟେ, ଗୋଟେ 2ଟା ପ୍ଲାଷ୍ଟିକ ଖେଳନା ଗାଡି, ବିସ୍କୁଟ, ପାଣି ବୋତଲ। ଦଳଠୁ ଅଲଗା ହେଇଗଲେ ରାସ୍ତା ହୁଡିବାର ଭୟ, ରାସ୍ତା ହୁଡିଗଲେ ଘରେ ନ ପହଞ୍ଚିବାର ଭୟ। ହାତ ଛାଡି ଦେଇଥିଲା ସେଥିପାଇଁ ସେଇ ରାତିରେ ତା ସ୍ୱାମୀ ପୁଅକୁ ସାଙ୍ଗରେ ଧରି। ସେ ଅବଶ୍ୟ ସ୍ୱାମୀ ଉପରେ ରାଗି ନଥିଲା କି ବେଶୀ କିଛି ମନ ଦୁଃଖ ବି କରିନଥିଲା। ଭାବିଥିଲା ଯାଉ, ଯୋଉଠି ହେଲେ ବି ବଞ୍ଚିଯିବ ଛୁଆଟା। ସକାଳୁ ଆଖି ଖୋଲିଲା ବେଳକୁ ଚାଲୁ ନଥିଲା ପାଦକୁ ଘୋଷାରି ଘୋଷାରି ଦୂରରେ ଦିଶୁଥିବା ଏ ଘର ପାଖରେ ପହଞ୍ଚି ଯାଇଥିଲା ଶୋଭା। ଏଇଠି ଅଟକିଛି ତା ପାଦ ସେବେଠୁ। ସେଇ ପାଦର କ୍ଷତ ବି ଏଯାଏଁ ଶୁଖିନି ଭଲ ଭାବରେ। ପାଦ ରାସ୍ତା ଚାଲେ, ପାଦ ଘର ତିଆରି କରେ। ଏଇ ପାଦରେ ବି କିନ୍ତୁ ଆଖି ଥାଏ। ପାଦ ଜାଣିପାରେ, କଳିପାରେ କେତେ ବାଟ ଚାଲିପାରିବ ସେ। ପାଦ ବି କେବେ କେବେ ସ୍ୱପ୍ନ ଦେଖେ, ଯେମିତି ଆଜିକାଲି ଏ ବୟସ୍କା ମହିଳା ସ୍ୱପ୍ନ ଦେଖନ୍ତି। ଶୋଭାକୁ କହନ୍ତି, ଜାଣିଛୁ ଝିଅ, ମୁଁ କାଲି ରାତିରେ ସ୍ୱପ୍ନ ଦେଖିଲି ଯେ ମୋ ପାଦ 2ଟା ପୁରା ଠିକ୍ ହେଇଯାଇଛି। ମୋ ପୁଅ ବୋଉ ଫେରିଲା ବେଳକୁ ମୁଁ ନିଜ ପାଦରେ ହିଁ ଚାଲୁଛି। ଶୋଭା ହସିଦିଏ ଖୁବ୍ କଷ୍ଟରେ, କାହିଁକି ନା ସେ ବି ଜାଣିପାରେ ଯେ ସେ ବି ସ୍ୱପ୍ନ ଦେଖେ ଆଜିକାଲି। ଆଜିକାଲି ତାକୁ ବି ଗୋଟେ ସ୍ୱପ୍ନ ଦେଖାଯାଏ ଯେ ମହାମାରୀର ସମୟ ସରିଯାଇଛି, ଫେରି ଯାଉଛି ମହାମାରୀର ପାଦ। ଲମ୍ବା ପାଦର ଧାଡି ସବୁ ଆଉ ରାସ୍ତା ଉପରେ ନାହାନ୍ତି। ଖଟ ପଲଙ୍କରେ ନହେଲେ ବି ମାଟି ଉପରେ ବିଛା ହେଇଥିବା ମସିନା ଉପରେ ବିଶ୍ରାମ ନେଉଛନ୍ତି କାମ ସାରି ଆସିଥିବା ଯୋଡି ଯୋଡି ପାଦ ସବୁ। ଆଉ ସେ ସବୁ ପାଦ ଭିତରେ ଶୋଭା ଦୌଡୁଛି, ଫେରି ଆସୁଛି ତା ଦେଶର ପାଦ। ଶୋଭା ଦୌଡୁଛି ଯେ ଦୌଡୁଛି ସବୁଠୁ ସୁନ୍ଦର କୋମଳ ତା କୁନି ପୁଅର ପାଦ ଯୋଡିକ ପଛରେ। ଶୋଭା ସ୍ୱପ୍ନ ଦେଖେ, ଶୋଇଥିଲା ବେଳେ ନୁହେଁ, ଆଖି ଖୋଲି। ଧନ୍ୟବାଦ ଶ୍ରୀମତୀ ହିରଣ୍ମୟୀ ମିଶ୍ର। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବାର ସମୟ। ଏଣୁ ଅନୁରୋଧ କରିବି ଅମିତା ଦାସଙ୍କୁ ଏ ପର୍ବକୁ ଆଗକୁ ନେବାକୁ। ଶ୍ରୀମତୀ ଅମିତା ଦାସ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୋତାବନ୍ଧୁ, କରୋନା ଯୋଗୁଁ ସମଗ୍ର ପୃଥିବୀରେ ଶାନ୍ତ ଓ ଅସହାୟ ନୀରବତାର ନିରନ୍ଧ୍ର ଅନ୍ଧାର ରାଜତ୍ୱ କଲାବେଳେ ଶବ୍ଦମାନେ ଅନବରତ ଲୀଳାଖେଳା କରୁଥାନ୍ତି ଲେଖକର ଭାବମୟ ଜଗତରେ, ଆଉ ସୃଷ୍ଟି ହୁଏ ଅନେକ କଥା ଓ କାହାଣୀ। ସେହି ଶବ୍ଦର ରୂପକାର ତଥା ଗାଳ୍ପିକଙ୍କୁ ଆମ କେନ୍ଦ୍ର ତରଫରୁ ଆଜି ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣଙ୍କ ସହଯୋଗିତା ଓ ସହଭାଗିତା ବିନା ଏହି ସୁନ୍ଦର ସଂକଳନର ସଫଳ ପରିପ୍ରକାଶ ହୁଏତ ସମ୍ଭବ ହୁଅନ୍ତା ନାହିଁ। ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବୁ ଆମର କାର୍ଯ୍ୟାଳୟ ମୁଖ୍ୟ ତଥା କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀ ଗୌରଚନ୍ଦ୍ର ତ୍ରିପାଠୀଙ୍କୁ, ଯାହାଙ୍କ ସକ୍ରିୟ ସହଭାଗିତା, ଅନୁକୂଳ ଚିନ୍ତନ, ଅଭିନବ ପରିକଳ୍ପନା ଏବଂ ଅକୁଣ୍ଠ ପ୍ରେରଣା ଆମକୁ ଉତ୍ସାହିତ କରିଛି ଏହି ଅଭିନବ ଭର୍ଚୁଆଲ ଅଣୁଗଳ୍ପ ଆସରର ସଫଳ ରୂପାୟନ ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀ ଗୌରଚନ୍ଦ୍ର ତ୍ରିପାଠୀ ମହାଶୟ। ଶ୍ରୋତାବନ୍ଧୁ, ଏହି କାର୍ଯ୍ୟକ୍ରମଟି ଆପଣଙ୍କ ପାଖରେ ପହଞ୍ଚିବାରେ ଯେଉଁ ବୈଷୟିକ ସହାୟତାର ଆବଶ୍ୟକ ହୋଇଥାଏ ତାହା ଆମର ଇଞ୍ଜିନିୟରିଂ ଟିମ୍ ପୂରଣ କରିଥାନ୍ତି। ତେଣୁ ବୈଷୟିକ ମୁଖ୍ୟ ଶ୍ରୀ ଲାଲମଣି ଚକ୍ରବର୍ତ୍ତୀ ଏବଂ ତାଙ୍କ ଟିମ୍ରେ ଏମ୍ ସୀତା, ଶ୍ରୀ ନିରଞ୍ଜନ ପଣ୍ଡା ଏବଂ ଆହୁରି ଅନେକଙ୍କୁ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହା ସହିତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୋର ଅତି ପ୍ରିୟ ସହକର୍ମୀ ଏବଂ ସହଯୋଗୀ ବନ୍ଧୁଙ୍କୁ। ସେମାନେ ହେଲେ ସର୍ବଶ୍ରୀ ରଞ୍ଜନ କୁମାର ବେହେରା, ବିଜୟ କୁମାର ସାମନ୍ତରାୟ, ମନୋଜ କୁମାର ସାମନ୍ତରାୟ, ରାଜେନ୍ଦ୍ର ପ୍ରସାଦ ମହାକୁଡ଼ ତଥା ଶ୍ରୀମତୀ ଦମୟନ୍ତୀ ବୈକାର। ଆପଣମାନଙ୍କ ସ୍ନେହ, ସୌହାର୍ଦ୍ଦ୍ୟପୂର୍ଣ୍ଣ ସହଯୋଗ ନିଶ୍ଚୟ ଅଭୁଲା ରହିବ। ପରିଶେଷରେ ଆମର ସବୁଠୁ ଆପଣାର ବନ୍ଧୁ, ସର୍ବକାଳୀନ ଚିର ସାଥୀ ଏବଂ ଆମର ଅତି ପ୍ରିୟ ଶ୍ରୋତାଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ସ୍ନେହ, ପ୍ରେମ ଓ ସହଯୋଗ ବିନା ଆମର କାର୍ଯ୍ୟକ୍ରମ କେବେ ବି ସମ୍ପୂର୍ଣ୍ଣ ଆଉ ସଫଳ ହୁଏ ନାହିଁ। ଆପଣଙ୍କୁ ଏଇଠୁ ପ୍ରଣାମ କରୁଛୁ। ଏତିକି ଅନୁରୋଧ ନିଶ୍ଚୟ କରିବୁ, ଏମିତି ଆପଣ ଆମ ସହ ସବୁବେଳେ ରୁହନ୍ତୁ, ଆମକୁ ପ୍ରେରଣା ଦେଉଥାନ୍ତୁ ଆପଣଙ୍କ ପାଇଁ ଆଉ କିଛି ନୂଆ, କିଛି ବିଶେଷ ଧରଣର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ। ପୁଣି ଥରେ ଏହି କାର୍ଯ୍ୟକ୍ରମ ସହ ଜଡ଼ିତ ସମସ୍ତଙ୍କୁ ହୃଦୟ ଭରା କୃତଜ୍ଞତା ଜ୍ଞାପନ କରି ଆଜିର ଏହି ଅଭିନବ ଭର୍ଚୁଆଲ ଅଣୁଗଳ୍ପ ଆସରକୁ ଏଇଠି ଶେଷ କରି ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର। ନମସ୍କାର। ଶୁଣୁଥିଲେ ରାଜ୍ୟସ୍ତରୀୟ ଭର୍ଚୁଆଲ ଲାଇଭ୍ ମିନି ଗଳ୍ପ ଆସର। ଏହାକୁ ପରିକଳ୍ପନା କଲେ ଗୌରଚନ୍ଦ୍ର ତ୍ରିପାଠୀ। ଆସରକୁ ସଂଯୋଜନା କରିଥିଲେ ନରେନ୍ଦ୍ରନାଥ ପଟ୍ଟନାୟକ ଏବଂ ଅମିତା ଦାସ। ସହଯୋଗିତା କଲେ ରଞ୍ଜନ କୁମାର ବେହେରା। ବୈଷୟିକ ସହଯୋଗିତାରେ ଥିଲେ ଲାଲମଣି ଚକ୍ରବର୍ତ୍ତୀ, ଏମ୍ ସୀତା ଏବଂ ନିରଞ୍ଜନ ପଣ୍ଡା। କାର୍ଯ୍ୟକ୍ରମ ଆପଣ ଆକାଶବାଣୀ ଜୟପୁର କେନ୍ଦ୍ରରୁ ଶୁଣୁଛନ୍ତି।